ନମସ୍କାର ବନ୍ଧୁଗଣ, ଓଡ଼ିଆ ମୋଟିଭେସନାଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ। ବନ୍ଧୁଗଣ, ଆମ ଜୀବନରେ ଆମେ ଯାହା ସହିତ ସାଙ୍ଗ ହବା, ଆମର ସେଇଭଳି ପ୍ରକୃତି ହବ। ଆମେ ଯଦି ଗୋଟେ ଭଲ ପାଠ ପଢୁଥିବା ପିଲା ସହିତ ସାଙ୍ଗ ହବା, ତ ଆମେ ଗୋଟେ ଭଲ ମଣିଷ ହବା। ଆଉ ଜଣେ କିଏ ମଦ ପିଉଥିବା କିମ୍ବା ଚୋରି କରୁଥିବା ଲୋକଙ୍କ ସହିତ ଆମେ ସାଙ୍ଗ ହବା, ତ ଆମ ବି ସେମାନଙ୍କ ପ୍ରକୃତି ଆମକୁ ବି ଆସିବ। ଏମିତି ଏକ କାହାଣୀ ନେଇକି ଆସିଛି। ଏ କାହାଣୀଟି ଶୁଣିଲା ପରେ ଆପଣଙ୍କ ଜୀବନ ବଦଳିଯିବ। ଏଇ କାହାଣୀଟି ହଉଛି ଜଣେ ରାଜାଙ୍କର। ଗୋଟେ ରାଜ୍ୟ ଥିଲା ଆଉ ସେଠି ଗୋଟେ ରାଜା ଥିଲେ, ଗୋଟେ ବିଦ୍ୱାନ ରାଜା, ବହୁତ ବୁଦ୍ଧିଶାଳୀ ରାଜା ଥିଲେ। ରାଜା ଯେତେବେଳେ ରାଜ ପ୍ରାସାଦରେ ରହି ତାକୁ ଯେତେବେଳେ ବୋରିଂ ଲାଗୁଥିଲା, ସେ ଭାବିଲେ ଟିକେ ଯାଇ ଆଶ୍ରମ ଆଡେ ବୁଲିକି ଆସିଥାନ୍ତେ। ତ ସେଦିନ ସକାଳେ ରାଜା ବାହାରି ପଡିଲେ ଆଶ୍ରମ ବୁଲିବା ପାଇଁ। ଯେତେବେଳେ ଆଶ୍ରମ ଯିବା ବାଟରେ ଏକ ବଡ ଜଙ୍ଗଲ ପଡିଲା। ଜଙ୍ଗଲରେ ରାଜା ଆଉ ସିଂହ, ସୈନିକ ମାନେ ସମସ୍ତେ ମିଶିକି ଯାଉଥାନ୍ତି। ବଡ ଜଙ୍ଗଲ ଥାଏ, ବଡ ବଡ ଗଛ ଥାଏ ଆଉ ପଶୁ ପକ୍ଷୀ ମଧ୍ୟ ଥାନ୍ତି। ରାଜା ଯେତେବେଳେ ଜଙ୍ଗଲ ମଧ୍ୟରେ ଯାଉଛନ୍ତି, ଅଧା ବାଟରେ ଏକ ବଡ ଗଛ ପାଖରେ କିଛି ଆବାଜ, ଶବ୍ଦ ଶୁଭିଲା। ଶବ୍ଦଟି କଣ ଶୁଭିଲା? ଶବ୍ଦଟି ଶୁଭିଲା, "ମାର ମାର, ଲୁଟ ଲୁଟ।" ତ ରାଜାଟି ଏ ଶବ୍ଦ ଶୁଣି ପୁରା ଚକ୍ ହେଇଗଲେ। କିଏ ଏମିତି ଶବ୍ଦ କରୁଛି ଏତେ ବଡ ଜଙ୍ଗଲରେ? ରାଜା ସୈନ୍ୟ ସାମନ୍ତକୁ ସମସ୍ତଙ୍କୁ ଆଦେଶ ଦେଲେ, ଯିଏ ବି ଏମିତି ଶବ୍ଦ କରୁଛି ତାକୁ ଉଠେଇକି ନେଇ ଆସ। ତ ସୈନିକ ମାନେ ଗଲେ, ଖୋଜିଲେ ସମସ୍ତେ। ଖୋଜିବା ବାଟରେ ଗୋଟେ ବଡ ଗଛ ପାଖରେ ଗୋଟେ ଶୁଆଟିଏ ରହିକି ଚିଲଉଛି, "ମାର ମାର, ଲୁଟ ଲୁଟ।" ତ ରାଜା ବିରକ୍ତ ହେଲେ ଶବ୍ଦ ଶୁଣି। ପୁଣି ଆଦେଶ ଦେଲେ ସୈନ୍ୟ ମାନଙ୍କୁ ତାକୁ ଗିରଫ କରିବା ପାଇଁ। ତ ଶୁଆଟିକୁ ସେମାନେ ଗିରଫ କଲେ। ଗିରଫ କରି ଧରି ଆସିଲେ। ଯେତେବେଳେ ସେ ଆଶ୍ରମ ପାଖକୁ ଯାଇଛନ୍ତି ରାଜା, ସେତେବେଳେ ସେଭଳି ଏକ ଶୁଆଟିଏ ତାଙ୍କ ଆଶ୍ରମ ପାଖରେ ଚାଳ ଉପରେ ଥାଏ ଏବଂ ରାଜାଙ୍କୁ ସ୍ୱାଗତ କରୁଛି। "ରାଜା ସୁସ୍ୱାଗତମ, ରାଜା ସୁସ୍ୱାଗତମ," ଏମିତି କହିଥାଏ। ତ ରାଜାଟି ଯେତେବେଳେ ଆଶ୍ରମକୁ ଯାଇଥିଲେ, ମୁନି ଋଷିମାନେ ସେମାନଙ୍କୁ ରାଜାକୁ ଆଣି ଫଳମୂଳ, ପନିପରିବା ସବୁ ଦେଲେ ଖାଇବା ପାଇଁ। ରାଜା ଖାଇକି ଋଷିଙ୍କ ପାଖରେ ବସିଗଲେ, ଗୋଟେ ସନ୍ତ ଋଷି ପାଖରେ। ତ ରାଜାଟି ସନ୍ତକୁ କହିছে, ରାଜା ସନ୍ତ କହିଛନ୍ତି ଯେ ମୁଁ ଆସିବା ବାଟରେ ଠିକ ଅବିକଳ ଏମିତି ଏକ ଶୁଆଟିଏ ଜଙ୍ଗଲରେ ମାର ମାର, ଲୁଟ ଲୁଟ ଶବ୍ଦ କରୁଥିଲେ। ଏମିତି ଶବ୍ଦ ଶୁଣି ଆମେ ବି ଆଶ୍ଚର୍ଯ୍ୟ, ଅଦ୍ଭୁତ ହେଇଗଲୁ। ଏହାର ମହତ୍ଵ କଣ? ଏଠି ବି ଯେତେବେଳେ ଆସିଲି ମୁଁ, ସେତେବେଳେ ଏଇ ଶୁଆ ଭଳି ଦେଖିଲି। ଏଠି ଜୟ ଜୟକାର ଶୁଭୁଛି, ରାଜା ଜୟକାର ଏବଂ ସୁସ୍ୱାଗତମ ଶୁଭୁଛି। ଏହାର ଅର୍ଥ କଣ? ତ ମୁନି ଋଷିଟି କହିଲେ, ହେ ରାଜା, ତମେ ଯାହାକୁ ଦେଖି ଆସିଛନ୍ତି ଏ ଜଙ୍ଗଲରେ, ଏ ମାନେ ଥିଲେ ଜଣେ ଦୁଇ ଗୋଟିଏ ମାର ଦୁଇଟି ସନ୍ତାନ। ଯେତେବେଳେ ଏଇ ଦୁଇ ଜଣ ବଡ ହେଲା ପରେ ଏଇ ଗୋଟେ ଶୁଆ ଆମ ଆଶ୍ରମ ରହିଗଲା। ଆମ ଆଶ୍ରମର କଥା ଶୁଣି ଏବେ ଗୋଟେ ଭଲ ଜୟ ଜୟକାର, ଭଲ ସୁସ୍ୱାଗତମ ଆମଠୁ ଶିଖିକି ରହିଗଲା। ଆଉ ଆଉ ଗୋଟେ ଯୋଉ ଶୁଆ ଥିଲା, ସେ ଏକ ଡକାୟତ ପାଖରେ ରହିଯାଇଥିଲା। ଡକାୟତ ପାଖରେ ରହି ରହି, ସେ ଡକାୟତ ପାଖରେ ଯୋଉ ଚୋରି କରୁଥିବା ଲୋକଙ୍କ ପାଖରେ ରହି ରହି, ସେମାନଙ୍କର କଥା ଶୁଣି ଶୁଣି ତାର ବି ଅଭ୍ୟାସ ହେଇଗଲା, ମାର ମାର, ଲୁଟ ଲୁଟ। ତ ବନ୍ଧୁ, ରାଜା ବି ବୁଝିଗଲେ, ଏ କାହାଣୀ ମୋର ନଥିଲା, ଏ କାହାଣୀଟି ହଉଛି ସମାଜର। ଆମେ ଯୋଉମାନଙ୍କ ସହିତ ସାଙ୍ଗ ହବା, ସେମାନଙ୍କ ଭଲ ହବା। ଯଦି ଗୋଟେ ଭଲ ପିଲାଙ୍କ ସହିତ କଥା ହବ, ସାଙ୍ଗ ହବା, ସେ ଯଦି ତା ଲାଇଫରେ ଷ୍ଟ୍ରଗଲ କରୁଛି, ଲାଇଫରେ ଆଗକୁ ଯିବା ପାଇଁ, ତ ଆମକୁ ବି ଇନ୍ସପାୟାର ମିଳିବ ଯେ ମୁଁ ବି ତା ଭଳି ଆଗକୁ ବଢିବା ପାଇଁ। ତ ବନ୍ଧୁଗଣ, ଆଜିକାଲି ଦୁନିଆରେ ଯଦି ଆପଣ କିଛି ବନିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ ଅଛି ମୋ ଜାଗାରେ ପହଞ୍ଚିବା ପାଇଁ, ତ ଆପଣ ସେଇଭଳି ପିଲା ସହିତ ସାଙ୍ଗ ହୁଅନ୍ତୁ ଯାହାର ସ୍ୱପ୍ନ ବଡ ଅଛି, ଯାହାର ଆଶା ଅଛି ମୋ ଜୀବନରେ କିଛି କରିବା ପାଇଁ। ଏମିତି ପିଲାଙ୍କ ସହିତ ମିଶନ୍ତୁ ନାହିଁ ଯୋଉମାନେ ଝିଅଙ୍କ ପାଇଁ ଟାଇମ ୱେଷ୍ଟ କରୁଛନ୍ତି ଆଉ ଥରେ ଥରେ ମଦ ପାଣି ସବୁ କିଛିରେ ମାନେ ଲିପ୍ତ ରହୁଛନ୍ତି। ସେମାନଙ୍କ ସହିତ ମିଶିବେ ନା। ଆପଣ ଯଦି ଭଲ ବି ହୋଇଛନ୍ତି ନା, ଆପଣଙ୍କ ପ୍ରକୃତି ଧୀରେ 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 ସେମାନଙ୍କ ଆଗକୁ ଆସିଯିବ। ଯଦି ସିଗରେଟ ପିଉଥିବା ସାଙ୍ଗ ସହିତ ମିଶୁଛନ୍ତି, ତ ଛାଡି ଦିଅନ୍ତୁ ସେ ସାଙ୍ଗ ହବା। ଆପଣଙ୍କ ଜୀବନର ଗୋଟେ ବଡ ଲକ୍ଷ୍ୟ କରନ୍ତୁ ଆଉ ଜୀବନରେ ମେହନତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରନ୍ତୁ, ମୋ ଚ୍ୟାନେଲ ସହିତ ଯୋଡି ହୁଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି